ପୋକାସ୍ଥଳେ ପ୍ରସ୍ତୁତ ହେଉଥିବା ଶୁଖୁଆ ଏବେ ତିଆରି ହେଉଛି ଘରେ। ଆମର 60 କିଲୋ ମାଛ ଆଣୁଛୁ ସେଠୁ ଯାଇକରି ସମସ୍ତେ ଯାଇକରି ସୁଲାର ମିଶିଲେ ଆମେ ତିଆରି କରିକି ଆଣିବୁ। ଉପଯୁକ୍ତ ଉତ୍ତାପ ପାଇବାରୁ ବେଶ ଭଲ ଭାବେ ହୋଇପାରୁଛି ଏହାର ପ୍ରସ୍ତୁତି। ବାହାର ଧୂଳି ଓ କାଉ ଭଳି ପକ୍ଷୀମାନଙ୍କ ଠାରୁ ମୁକ୍ତ ରଖି ସୁ ଅଭ୍ୟାସ ଜରିଆରେ ପ୍ରସ୍ତୁତ ହେଉଥିବାରୁ ରହିଛି ଏହାର ଚାହିଦା। ଏଭଳି ପଦ୍ଧତିରେ ଶୁଖୁଆ ପ୍ରସ୍ତୁତି ଓ ବ୍ୟବସାୟଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମୁଣି ଗାଁର ଦଳେ ମହିଳା। ମହିଳାମାନଙ୍କ ଜୀବିକାକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବଢ଼ାଇଛନ୍ତି ସହଯୋଗର ହାତ। 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ସହିତ ଶୁଖୁଆ ଉତ୍ପାଦନ ଗୃହ ନିର୍ମାଣରେ ସହାୟତା ମିଳିବା ପରେ ସାମୂହିକ ଶୁଖୁଆ ବ୍ୟବସାୟୀଙ୍କୁ ମିଳିଛି ଶକ୍ତି। ଆମର ଏପଟେ ନୁଣି ଏରିଆ ମାଛ ଶୁଖୁଆ ଛଡ଼ା ଅଲଗା କିଛି ବିଜନେସ୍ ଆମେ କରିପାରିବୁ ନାହିଁ। ସାପ୍ତାହିକ ଯେଉଁ ପଡ଼ୁଛି ଆମର ହାଟ, ସେଠି ବିକ୍ରି ହୁଏ। ସେଇଥିରେ ଆମର ଘରର ସମସ୍ତେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ପରିବାରକୁ ସେ ସମସ୍ତେ ଠିକ୍ ଭାବରେ ଚଳାଇ ପାରୁଛନ୍ତି। ଭଲ କରୁଛୁ ବୋଲିକରି ସେମାନେ ଲୁଣ ଦେଇକି ଶୁଖୁଆ କରିକି ରଖିଛୁ ବୋଲି ସେଲିଂଟା ହେଉଛି। ଶୁଖୁଆ ବିକ୍ରି କରି ଆମେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛୁ, ଗୋଟେ ମଣିଷ ହୋଇପାରୁଛୁ। କଞ୍ଚା ମାଛକୁ ଜେଟିରୁ କିଣି ଆଣି ମଝି ଅଂଶକୁ ଚିରି ମିଶାଯାଏ ଲୁଣ। ଲୁଣ ମିଶା ମାଛକୁ ସ୍ୱତନ୍ତ୍ର ଟ୍ରେରେ ପଲ୍ଲୀ ହାଉସ୍ ଭିତରେ ରଖାଯାଏ। ବାହାର ତାପମାତ୍ରା ଅପେକ୍ଷା ଭିତରର ତାପମାତ୍ରା 20 ଡିଗ୍ରୀ ଅଧିକ ଥିବାରୁ କମ୍ ସମୟ ଭିତରେ ବିନା କେମିକାଲରେ ତିଆରି ହୋଇଯାଏ ଶୁଖୁଆ। ଶୁଖୁଆଗୁଡ଼ିକୁ ବାଛି ବର୍ଗୀକରଣ କରି ସୁନ୍ଦର ଭାବେ କରାଯାଏ ପ୍ୟାକ୍। କିଛି ଶୁଖୁଆ ଆଖପାଖ ଗାଁରେ ବିକ୍ରି ହେଉଥିବା ବେଳେ ଆଉ କିଛି ଶୁଖୁଆ ଦୂରକୁ ବିକ୍ରି ପାଇଁ ପଠାଯାଏ। ପଲ୍ଲୀ ହାଉସ୍ ଭିତରେ ସୋଲାର ପାୱାର ସଂଯୋଗରେ କଞ୍ଚା ମାଛରୁ ଉତ୍କୃଷ୍ଟ ମାନର ଶୁଖୁଆ ହେଉଥିବାରୁ ଜୀବିକାରେ ସୁଧାର ଆସିଥିବା କହିଛନ୍ତି ବ୍ୟବସାୟରେ ସମ୍ପୃକ୍ତ ମହିଳା ଓ ସହଯୋଗୀ। ଶୁଖୁଆ ହେଉଛି ମାନେ ଗୋଟେ 2 ଦିନ ଭିତରେ ଶୁଖୁଆ ହେଇଯାଉଛି, ମାନେ ସୁଲାର ଶୁଖା ହେଉଛି। ଜାଲିର ପଡ଼ିବ ସେ ଫିଡ଼ି ନଉଟା ହେବ, ନଉଟା ହେଲା ପରେ 2 ଦିନ ପରେ ଶୁଖୁଆ ହେଇଗଲେ ସେ ବାହାର ହେବ। ସେଇଟା ଯେଉଁଟାକି ହେଲ୍ଦି ଆଉ ହାଇଜେନିକ୍ ପ୍ରଡ଼କ୍ଟ, କାରଣ ସେଇଟା ଯେଉଁ ଅଛି ଆମର ସୋଲାର ସିଷ୍ଟମ୍ରେ ତାକୁ ଶୁଖାଯାଉଛି, ଯେଉଁ ଶୁଖୁଆ ଯେଉଁ ପ୍ରସ୍ତୁତ କରାଯାଉଛି ସରକାରଙ୍କ ତରଫରୁ ଯେଉଁ ଇନ୍ସେଣ୍ଟିଭ୍ ପ୍ରୋଭାଇଡ଼୍ କରାଯାଇଛି 10 ଲକ୍ଷ ପ୍ରଡ଼କ୍ଟଟା ସେଲ୍ ହେଉଛି ଆଉ ତା'ର ଭଲ ଚାହିଦା ଅଛି। ସେଥିପାଇଁ ଆମର ଯେଉଁ ସ୍ୱାବଲମ୍ବୀ ହେଇ ଆମର ଯେଉଁ ମହିଳା ମାନେ ତାଙ୍କର ଭଲ ଭାବରେ ରୋଜଗାର କରିପାରୁଛନ୍ତି। ନୂଆ ପ୍ରଯୁକ୍ତିରେ ସୁଦୃଢ଼ ହୋଇଛି ଅତୀତର ପାରମ୍ପରିକ ବ୍ୟବସାୟ। ଉତ୍କୃଷ୍ଟ ଶୁଖୁଆ ଉତ୍ପାଦନ କରି ବେଶ ଭଲ ଆୟ କରୁଛନ୍ତି ଗ୍ରାମୀଣ ମହିଳା। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।